ପରିସ୍ଥିତି ସମସ୍ତଙ୍କ ପାଇଁ ଅଳ୍ପ ବହୁତ ଖରାପ ହେଇଥାଏ, କିନ୍ତୁ ତାକୁ କିଏ କେମିତି ମୁକାବିଲା କରୁଛି, ଏକ ସୁନ୍ଦର କାହାଣୀ। ଏମିତି ଏକ ଖରାପ ପରିସ୍ଥିତିକି ନେଇ ଗୋଟେ ଝିଅଟେ ବାରମ୍ବାର ଯୁଝି ହଉଥାଏ, ଭାରି ବ୍ୟତିବ୍ୟସ୍ତ ହଉଥାଏ। ତା ବାପା ଜଣେ ରୋଷେୟା। ଥରେ ସେ ବାପାଙ୍କୁ ଏକଥା କହିଲା ଆଉ ବାପା ତାକୁ ରୋଷେଇ ଘରକୁ ଡାକିଲେ। 3ଟି ଗ୍ଲାସରେ ପାଣି ଗରମ କରାଗଲା, ଅର୍ଥାତ୍ ଗରମ ପାଣି 3ଟି ଗ୍ଲାସରେ କରାଗଲା, ସମାନ ହିଟ୍ ଦିଆଗଲା। 3ଟି ପାତ୍ରରେ ସମାନ ହିଟ୍ ଦିଆଗଲା ପାଣି ଗରମ କରିକି। ଗୋଟାକରେ ଅଣ୍ଡା, ଗୋଟାକରେ ଆଳୁ ଏବଂ ଆଉ ଗୋଟାକରେ କଫି ପତି ପଡ଼ିଲା। 3ଟି ଯାକ ସମାନ ଟେମ୍ପରେଚରରେ ଫୁଟିଲା ଏବଂ ନିର୍ଦ୍ଦିଷ୍ଟ ସମୟ ପରେ ଯେତେବେଳେ ସବୁ ଜିନିଷ ବନ୍ଦ କରି ଦିଆଗଲା, ଅଣ୍ଡାଟି ସିଝି ଯାଇଛି, ଆଳୁଟି ସିଝି ଯାଇଛି ଏବଂ କଫିଟି ବି ହେଇଯାଇଛି। ଅତ୍ୟନ୍ତ ସୁନ୍ଦର ରଙ୍ଗ ବଦଳି ଦେଇଛି ସେ ପାଣିର ରଙ୍ଗକୁ। ବାପା କହିଲେ ଝିଅକୁ, ଦେଖ, ସମସ୍ତଙ୍କ ପାଇଁ ପାଣିର ଟେମ୍ପରେଚର ଗରମ ସମାନ ଥିଲା। ଅଣ୍ଡାର ଭିତର ଜିନିଷଟା ଥିଲା ତରଳ, ସିଏ କଠିନ ହେଇଗଲା। ଆଳୁ ମଧ୍ୟ ସିଝିଗଲା, ସିଏ ଗୋଟେ ଭିନ୍ନ ଷ୍ଟେଜରୁ ଆଉ ଗୋଟେ ଭିନ୍ନ ଷ୍ଟେଜକୁ ଆସିଲା। ଆଉ କଫିର ପତି ପାଣିକୁ ଗୋଟେ ସୁନ୍ଦର ରଙ୍ଗ ପରିବର୍ତ୍ତନ କରିଦେଲା। ତେଣୁ ଅନେକ ଲୋକଙ୍କ ପାଇଁ ପରିସ୍ଥିତି ଖରାପ ହେଇଥାଏ, କିନ୍ତୁ ପରିସ୍ଥିତି ସହିତ କେମିତି ଯୁଝିକି ସେମାନେ ପରିବର୍ତ୍ତିତ ପରିସ୍ଥିତିରେ ନିଜର ଚିତ୍ରକୁ ବଦଳାଉଛନ୍ତି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଭଲ ଲାଗିଥିଲେ କାହାଣୀଟି ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।